आज्ञा रिसेंट दिन तले जाइए मातृ दिवस आम लोकंर जो सब प्रेम माँ प्रति आम देखा पाइलु कौटे इंस्टाग्राम रे फेसबुक रे भल पाइबाटा लोकंर एत अच्छी जे माने मदर्स डे दिन पूरा माने इंस्टाग्राम फुल है ए मातृ दिवसटा आम भारतर कल्चर नुह एटा बाहर କିନ୍ତୁ ଆମେ ତାକୁ ପାଳନ କରୁଛେ ଭଲ କରୁଛେ। ଆରେ ଭାଇ ମୋର କହିବାର କଥା ହେଉଛି ଯେ ମାଆ କ'ଣ ଗୋଟିଏ ଦିନ ପାଇଁ ଷ୍ଟାଟସ୍ରେ ରହିବ? ସେତେବେଳ ଯୁଗରେ ମାଆ ହୃଦୟରେ ଥିଲା, ମାଆ ଘରେ ଥିଲା। ଆଜିକା ଡେଟ୍ରେ ମାଆ ଇନଷ୍ଟାଗ୍ରାମରେ ଅଛି, ଫେସବୁକ୍ରେ ଅଛି, ଷ୍ଟାଟସ୍ରେ ଅଛି ଏବଂ ତା ସହିତ ମାଆ ରାସ୍ତାଘାଟରେ ବୁଲୁଛି। ମୁଁ ଆଜ୍ଞା ମୋ ଚ୍ୟାନେଲରେ କେତେ ଭିଡ଼ିଓ ଆଜ୍ଞା ପକେଇଛି କେଉଁଠି ମାଆଟେ ଆଜ୍ଞା ଯାଇକି ଜରି ଗୋଟଉଛି। ଭାରି ଦୁଃଖ ଦୁନିଆରେ ଆଉ ତାଠୁ ବଡ଼ ଦୁଃଖ ନାହିଁ। ଖାଇବାକୁ ନାହିଁ, ମାଆ ଯାଇକି ବୋତଲ ଗୋଟଉଛି, ବୋତଲ ଜରି। ଭିଡ଼ିଓ ଦେଖିଲେ ଛାତି ସହିବନି। ଏବେ ତ ରିସେଣ୍ଟ ଗୋଟେ ଭିଡ଼ିଓ ଆଜ୍ଞା ଛାଡ଼ିଛି, ମାଆଟାକୁ 3 ଦିନ ହେଲାଣି ଆଜ୍ଞା ଜଙ୍ଗଲରେ ଛାଡ଼ିକି ପଳେଇଥିଲେ। ନା କ'ଣ ମୋ ପୁଅ ମୋତେ ଆଣି ଛାଡ଼ିଛି? ଲାଜ ଲାଗିବା କଥାରେ ଏମିତି ତ ଆମେ ଷ୍ଟାଟସ୍ରେ ଦେଇକି ମାଆକୁ ଏତେ ଭଲ ପାଉଛୁ ବୋଲି ଦେଖେଇ ହେଉନି ଗୋଟେ ଦିନ ପାଇଁ। ସେ ଦେଖାରେ କିଛି ଫାଇଦା ନାହିଁ। କ'ଣ ହେଉଛି ମାନେ କ'ଣ ବେଶୀ ଶିକ୍ଷିତ ହେଇଗଲା ପରେ ଆମେ ଏମିତି ହେଉଛେ ନା କ'ଣ? ମାଆ ସାଙ୍ଗେ ଗୋଟେ ସେଲ୍ଫି ଉଠେଇ ଦେଇକି ଛାଡ଼ି ଦେଉଛି। ତାପରେ ମୁଁ କହିବିନି ଗୁରେ ମାଆମାନଙ୍କର ଅଭିଯୋଗ ଯେ ମୋ ପୁଅ ବାହାରିଲା ପରେ ବଦଳିଗଲା। ସେ ବିଷୟରେ ମୁଁ କିଛି କହିପାରିବିନି। ସେ ଭଳିଆ କ'ଣ ହେଉଛି କ'ଣ ନାହିଁ ଆଜିକା ଡେଟ୍ କଥା। ଆଜିକାଲି ତ ବାହାହେଲେ ସ୍ତ୍ରୀ ବି ରହୁନି, ଆଉ କି କାହାକୁ ପଚାରୁଛି। କିନ୍ତୁ ଆମେ ଯେଉଁ ମାଆଟାକୁ ପର କରୁଛେ, ମାଆ ବାପା ଏବେ ଆଜ୍ଞା ମୁଁ ଭିଡ଼ିଓଟେ ପକାଇଥିଲି, ଆପଣ ଦେଖିଥିବେ। ଗୋଟେ ଲୋକଟା ଆଜ୍ଞା ମଶାଣିରେ ଆସିକି ଅଛି ଦୀର୍ଘ 8-9 ଦିନ ହେଲାଣି। ଲୋକ ଦେଖିଲା ପରେ କହିଲେ ଇଏ କ'ଣ ମଶାଣିଠି ଆସିକି ରହୁଛି? ମଶାଣି ଯେଉଁ ଇଏ ପିଣ୍ଡି ହେଇଛି ଏଠି ରହୁଛି। ତା ପଚରା ହେଲା, ଭାଇ କ'ଣ ପାଇଁ ରହୁଛ? କହିଲା ମୋତେ ମୋ ପୁଅ ତଡ଼ିଦେଇଛି, ଏଇଠି ଆଣି ଛାଡ଼ି ଦେଇଛି, କହୁଛି ଏଠି ମରେ। କ'ଣ କହିବା, କାହାକୁ କ'ଣ କହିବା ଆପଣମାନେ କହୁନା? ଖାଲି ଆମେ ଦେଖେଇ ହେଉଛି ଆମେ ଏମିତି ମାଆକୁ ଭଲ ପାଉଛୁ। ଆରେ କାହିଁ ମାଆ କ'ଣ ଖାଲି ଷ୍ଟାଟସ୍ରେ ବୁଲିବ? ମାଆ ଫେସବୁକ୍ରେ ବୁଲିବ? ଏମିତି ଆମେ ପୋଛା ହେଇକି ବାଇଆ ହେଉଛେ? ଲାଜ ଲାଗିବା କଥାରେ ହେଲା। ୟାଠୁ ବଡ଼ ମାନେ ବେଲଜ ଜିନିଷ ଦୁନିଆରେ ନାହିଁ। ଦେଖିବ ଏଇ ଚ୍ୟାନେଲରେ ଲକ୍ଷ ସେ ଯେଉଁ ଅବସ୍ଥାରେ ମାଆ ମାନେ ଉଦ୍ଧାର ହେଉଛନ୍ତି ଦେଖିଲେ ଭାରି ଦୁଃଖ ଲାଗୁଛି। ଆଉ ଜଣେ ଲୋକ ତ କହୁଛନ୍ତି ମୋର 3ଟା ପୁଅ, ଜଣେ ଇଞ୍ଜିନିୟର, ଜଣେ ଡାକ୍ତର ଅଛି, ଜଣେ ବିଜନେସ୍ କରୁଛି, କିନ୍ତୁ ମାଆକୁ କେହି ରଖୁନାହାନ୍ତି, ବାପା ମାଆକୁ କେହି ରଖୁନାହାନ୍ତି। ଆପଣମାନଙ୍କୁ ଆଉ ଗୋଟେ କାହାଣୀ ଆଜ୍ଞା କହୁ ଶୁଣନ୍ତୁ। ଆମ ଏ ଆଖପାଖ ଗାଁରେ ସେ କାହାଣୀ। ସିଏ ମାଆ ଜଣକ, ତାଙ୍କ ବାପା ହେଉଛନ୍ତି ଜଣେ ରିଟାୟାର୍ଡ ଆର୍ମି ଅଫିସର। ତା ପୁଅମାନେ ସମସ୍ତେ ଆଗେ ବି ଚାକିରିଆ। ଯେତେବେଳେ ବାପାର ଦେହାନ୍ତ ହେଲା ଆଉ ମାଆକୁ କେହି ରଖିଲେ, କେହି। ଗୋଟିଏ ଝିଅ ତାର ହେଇ ତା ଜ୍ୱାଇଁ ଆସିକି ପଛେ ଶାଶୁକୁ ନେଇକି ଗଲା ତା ମାଆକୁ, କିନ୍ତୁ 3 ପୁଅ କେହି ରଖିଲେ। କ'ଣ ଏ କଥା କ'ଣ? 3 ପୁଅ ତୁମେ କେହି ରଖିପାରିଲାନି, ସେଠୁ ଜ୍ୱାଇଁ ଆସିକି ନେଇକି ଗଲା। ତାମାନେ ଆଜିକା ଡେଟ୍ରେ ପୁଅ ଜନ୍ମ କରିବନି? ଆସିକି ଖାଲି ଫଟୋ ଉଠେଇକି ଷ୍ଟାଟସ୍ରେ ଛଡ଼ା ହେବରେ ମୋ ମାଆ। ଆରେ ଗୋଟେ ଦିନ ଆମେ ଛାଡ଼ୁଛେ, ଆଉ 364 ଦିନ କୁଆଡ଼େ ଯାଉଛି? ମାଆ କୁଆଡ଼େ ଯାଉଛି? ଏଥର ଖାଲି ଦେଖାଣିଆ ମାଆ। ନହେଲେ ମାଆ ବୋଲି କିଛି ଶବ୍ଦର ମାନେ ଅର୍ଥଟା ଆମେ ବୁଝିପାରୁନେ। ଆମେ ଗୋଟେ ଅର୍ଥ ବୁଝୁଛେ, ସିଏ ହେଉଛି ଟଙ୍କା ଛଡ଼ା ଆମେ ଆଉ କିଛି ବୁଝୁନୁ ହେଲା। ଆଉ ମନେ କଥା, ଯିଏ ନିଜ ମାଆକୁ ଯେଉଁ ପର କରୁଛି, ଯିଏ ନିଜ ମାଆକୁ ନେଇକି ବାହାରେ ଛାଡ଼ି ଦେଉଛି, ତାଠୁ ବଡ଼ ଦୋଷୀ ଦୁନିଆରେ କେହି ନାହାନ୍ତି।